ସୁନ୍ଦରଗଡ଼ ବଣାଇରେ ଅନ୍ଧବିଶ୍ୱାସ ମହୁଲପଦା ଥାନା ପଟ୍ଟାମୁଠାକାରେ ଗୁଣିକାରିଣୀ ସନ୍ଦେହରେ ଜଣକୁ ହତ୍ୟା ଅଭିଯୋଗ ଅଭିଯୁକ୍ତଙ୍କୁ ଅଟକ ରଖି ମହୁଲପଦା ପୋଲିସର ପଚରାଉଚରା ଦିନକ ବ୍ୟବଧାନ ପରେ ପୁଣି ଆଜିଠୁ ରାଜ୍ୟରେ ଟିକାକରଣ ସମସ୍ତ ମେଡିକାଲ କଲେଜରେ ପାଞ୍ଚଟି ସେସନରେ ଟିକାକରଣ ପ୍ରତି ପର୍ଯ୍ୟାୟରେ 200 ଜଣଙ୍କୁ ଦିଆଯିବ ଟିକା 380 ସେସନରେ 31,902 ଜଣଙ୍କୁ ଟିକାଦାନ ଗଜପତି ଜୁମୁଳା ପଦରରେ ଭାରସାମ୍ୟ ହରାଇ ଓଲଟିଲା ବସ୍ ଜଣେ ମୃତ ଏଗାର ଆହତ ସେପଟେ ଅନୁଗୁଳ ଝିମିରିପାଲିରେ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ଟ୍ରଲର ଜଣେ ମୃତ 6 ଗୁରୁତର ପରଲୋକରେ ବିଶିଷ୍ଟ ଶ୍ରମିକ ନେତା ଲଳିତ ନାୟକ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସରରେ ଦେହାନ୍ତ ଦୁଃଖୀ ଦରିଦ୍ରଙ୍କ ଦରଦି ବନ୍ଧୁ ଓ ଶ୍ରମିକଙ୍କ ସାଥୀ ଥିଲେ ଲଳିତ ପିସିସି ସଭାପତିଙ୍କ ଗାଡ଼ି ଉପରକୁ ଆକ୍ରମଣ କେନ୍ଦୁଝର କାଶୀପୁରରେ ନିରଞ୍ଜନ ପଟ୍ଟନାୟକଙ୍କ ସୁରକ୍ଷାକର୍ମୀଙ୍କୁ ମାରପିଟ୍ ଟାଉନ୍ ଥାନାରେ ଏତଲା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଟାୟାର ଚଳି କଂଗ୍ରେସ ସମର୍ଥକଙ୍କ ରାସ୍ତାର ମହାଙ୍ଗା ଡବଲମର ଘଟଣା ବିବାଦରେ ମହାଙ୍ଗା ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ ସମେତ ପ୍ରତାପଙ୍କ ପିଏ ବାପେ ବିଶାଳ ମୋବାଇଲ କଲ୍ ଯାଞ୍ଚ କଲେ ପଦାକୁ ଆସିବ ଗୁମର ଅର୍ଗସ ମହାପଞ୍ଚାୟତରେ ମହାଖୁଲାସା କଲେ ଅଞ୍ଚଳବାସୀ ଏବଂ ଦୀର୍ଘ ମାସ ପରେ ଖୋଲିଲା ଘଟଗାଁ ତାରିଣୀ ମନ୍ଦିର କୋଭିଡ କଟକଣା ଭିତରେ ଦର୍ଶନ ଆରମ୍ଭ ଏକାଥରେ 25-30 ଜଣ ଭକ୍ତଙ୍କୁ ଦର୍ଶନ ଅନୁମତି